ବୋହୁ ଆଉ ଝିଅ ଭିତରେ ପାର୍ଥକ୍ୟ ଦେଖନ୍ତୁ, ସେ ଝିଅ ହିଁ ଥାଉଛି, ସିଏ ବୋହୁ ହେଇକି ଆସୁଛି ଆପଣମାନଙ୍କ ଘରକୁ, ତ ସିଏ ଯଦି ଶାଢ଼ୀ ନ ପିନ୍ଧିକି ଡ୍ରେସ୍ ପିନ୍ଧିଲା ସେଥିରେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯିଏ ବି ହେଉ ନା କାହିଁକି, ମାନେ ଲୋକଙ୍କ ଚିନ୍ତାଧାରା କଥା କହୁଛି। ତ ସେ କ୍ଷେତ୍ରରେ ନିଜ ଝିଅ ଯେତେବେଳେ ଜିନ୍ସ ପିନ୍ଧିକି ବାହାରୁଛି ତ ସେତେବେଳେ ତ ଆପଣମାନଙ୍କୁ ଖରାପ ଲାଗୁନି। ତ ଯେହେତୁ ବୋହୁ ବୋଲି ଯାହାକୁ କହୁଛନ୍ତି ସେ ଶାଢ଼ୀ ପିନ୍ଧିକି ଓଢ଼ଣା ଦେଇକି ଆପଣଙ୍କ ଘରେ ରହିବ, ତ ସିଏ ବି ତ ଗୋଟେ ଝିଅ, ତ ନିଜ ଝିଅ ଯଦି ସେ ଜିନିଷଟା କରୁଛି ଆପଣମାନଙ୍କୁ କେମିତି ଖରାପ ଲାଗୁନି, ତ ସିଏ ବି ତ କାହାର ଝିଅ ହୋଇଥିବ, ସେ ଜିନିଷ କେମିତି ଭାବୁନାହାନ୍ତି। ଜଣେ ଶାଢ଼ୀ ପିନ୍ଧିଲେ ହିଁ ବୋହୁର କର୍ତ୍ତବ୍ୟ କରିପାରିବ, ଶାଢ଼ୀ ପିନ୍ଧିଲେ ହିଁ ଭଲ ବୋହୁରେ ଗଣା ହେବ, ଏଇଟା କେଉଁ ପୁରାଣର ପୋଥିରେ ତ ଲେଖା ହେଇନି ନା। ଶାଢ଼ୀ ପିନ୍ଧିକି ସେ ଯଦି ବୋହୁର କର୍ତ୍ତବ୍ୟ ନ କରନ୍ତା, ମାନେ ଶାଢ଼ୀ ପିନ୍ଧିକି ଯେଉଁମାନେ ବୋହୁର କର୍ତ୍ତବ୍ୟ ନ କରୁଛନ୍ତି ସେମାନେ ଭଲ ବୋହୁ, କିନ୍ତୁ ଯେଉଁମାନେ ଡ୍ରେସ୍ ପିନ୍ଧିକି ବୋହୁର କର୍ତ୍ତବ୍ୟ କରୁଛନ୍ତି ସେମାନେ କିନ୍ତୁ ଖରାପ।